ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ନାହିଁ ନାହିଁରେ ଚାଲିଛି ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ। ନା ଅଛି କାର୍ଯ୍ୟାଳୟ, ନା ଅଛନ୍ତି କୁଳପତି। ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ସରିନି ନିର୍ମାଣ କାର୍ଯ୍ୟ, ପୂରଣ ହୋଇନି ପଦବୀ। ବିନା ସୂଚନାରେ କିପରି ଚାଲିଛି ନାମଲେଖା। ବିଶ୍ୱବିଦ୍ୟାଳୟରେ ନାହିଁ କୌଣସି ଶୈକ୍ଷିକ ବ୍ୟବସ୍ଥା, ଏପରିକି ୱେବସାଇଟ ମଧ୍ୟ ନାହିଁ। କିନ୍ତୁ ସାମ୍ସ ପରିଚାଳିତ ଏକକ ପିଜି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନାମଲେଖା ଆବେଦନ କରିବାକୁ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅନୁଯାୟୀ ପ୍ରବେଶିକା ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା ଜୁଲାଇରୁ ପାଠପଢ଼ା ଆରମ୍ଭ କରିବାକୁ ଘୋଷଣା ହୋଇଥିଲେ ବି କୋର୍ସ ସିଲାବସ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନଲାଇନ୍ କିମ୍ବା ଅଫ୍ଲାଇନ୍ ମାଧ୍ୟମରେ ବିଶ୍ୱବିଦ୍ୟାଳୟ ବିଷୟରେ କୌଣସି ସୂଚନା ମଧ୍ୟ ଉପଲବ୍ଧ ନାହିଁ। ଏଇ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଆମେ 2018 ମସିହାରେ ଯେତେବେଳେ ଶୁଭ ଦିଆଗଲା, ଆମେ ସରକାର କହିଲେ ଯେ 2 ବର୍ଷ ଭିତରେ ଆମେ କାର୍ଯ୍ୟକ୍ରମ କରିଦେବୁ, କାର୍ଯ୍ୟକ୍ରମ ହେବ, ଏଠି ପିଲା ପାଠ ପଢ଼ିବେ। କିନ୍ତୁ 2 ବର୍ଷ ଛାଡ଼ିକି ଏବେ 5 ବର୍ଷ ହେଲାଣି, ବାରମ୍ବାର ଏକ୍ସଟେନ୍ସନ୍ କରୁଛନ୍ତି, କାମ ସରିନି, ଏପର୍ଯ୍ୟନ୍ତ ବି 50% କାମ ସରିନି। କିନ୍ତୁ ଏଇ ଯେଉଁ ନାମଲେଖା ଜୁଲାଇ ମାସରୁ ହେବ, କେଉଁ ଆଧାରରେ ହେଉଛି, କେଉଁ ଭିତ୍ତିଭୂମିରେ ହେଉଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ତା'ର କେମିତି, ପିଲା କେଉଁ ହିସାବରେ ଆଡ଼ମିସନ୍ କରିବେ, ଆର ତ କିଛି ତା'ର ସିଲାବସ୍ କ'ଣ, କୋର୍ସ କ'ଣ ଆସିବ, ଏମାନେ ତ କିଛି ଜଣା ନାହିଁ। ଏ କେମିତି ଜୁଲାଇ ମାସରୁ ପାଠ ପଢ଼ା ହେବ, ଏଠି ତ ଘର ଏପର୍ଯ୍ୟନ୍ତ 50% ବୋଧେ ହେଇଥିବ କି ନହେଇଥିବ, କମ୍ପ୍ଲିଟ୍ ହେଇନି। ଇଏ ଯେଉଁ ସରକାର ଚାଲିଛି, ଯେଉଁ ରାଜ୍ୟରେ, ଇଏ କେବଳ ମିଥ୍ୟା ପ୍ରତିଶ୍ରୁତିରେ ଇଏ ସରକାର ଚାଲିଛି। ଏଠି ଦେଖନ୍ତୁ, ଗୋଟେ ବିଶ୍ୱବିଦ୍ୟାଳୟ ଖୋଲିଲା, ସମସ୍ତେ ଆମେ ଭଲ ଭାବିଲୁ, ପବ୍ଲିକ ବି ଭଲ ଭାବିଲେ, ଯାହା ଗୋଟେ ବିଶ୍ୱବିଦ୍ୟାଳୟ ଖୋଲିଛି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ନାଁ ଲେଖା କ'ଣ ଆରମ୍ଭ ହୋଇଗଲାଣି, ୟା ଭିତରେ ଏହାର ଭିତ୍ତିଭୂମି ଏପର୍ଯ୍ୟନ୍ତ 2 ବର୍ଷ ହେଲା କହିଲେ କମ୍ପ୍ଲିଟ୍ କରିଦେବୁ ଭଳିଆ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ପିଲା ବି ତା'ର କେଉଁ ସିଲାବସରେ ପିଲା ପାଠ ପଢ଼ିବେ, କେଉଁ ମସିହାରୁ ଆରମ୍ଭ ହେବ, କ'ଣ ସବଜେକ୍ଟ ଅଛି, ବା କ'ଣ କେଉଁ ପ୍ରଫେସର କିଏ ନିଯୁକ୍ତି ହୋଇଛନ୍ତି, ପ୍ରଫେସର କାହାନ୍ତି, ମାଷ୍ଟର କାହାନ୍ତି, ଲେକ୍ଚର କାହାନ୍ତି, କେହି ମାନେ କିଛି ଆମେ ଜାଣିପାରୁନାହିଁ। ଇଏ ଗୋଟେ ଅନାଧୁନିଆରେ ଇଏ ସରକାର ଚଲେଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ, ବିଲ୍ ନିୟନ୍ତ୍ରକ, ପରୀକ୍ଷା ନିୟନ୍ତ୍ରକଙ୍କୁ ନିଯୁକ୍ତି ମିଳିନାହିଁ। ନିୟମ ଅନୁସାରେ ଏହିସବୁ ପଦବୀ ପୂରଣ ପରେ ଚିଟିଂ ଷ୍ଟାଫ୍ ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିବା ଆବଶ୍ୟକ। ଏପଟେ 2018ରୁ ଶିଳାନ୍ୟାସ ହୋଇଥିଲେ ବି ଏଯାଏଁ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ କିପରି ଏଠାରେ ଜୁଲାଇ ମାସରୁ ପାଠପଢ଼ା ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସାକ୍ଷୀଗୋପାଳ ମନ୍ଦିର ସେବାୟତଙ୍କ ଶ୍ମଶାନ ଭଙ୍ଗାଯିବାକୁ ନେଇ ସେବାୟତ ନୀତିକାନ୍ତି ବନ୍ଦ କରିଥିବା ଅଭିଯୋଗ ଆଣିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ପାଣି ଜଳାବରଣ ହୋଇଛି ଏବଂ କାମ ବି ଚାଲିଛି। ଇଏ ହେଉଛି କେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉଛି, ଏଇଟା ଜନସାଧାରଣ ଜାଣିବା ଦରକାର ଏବଂ ସରକାର ଜାଣିବା ଦରକାର। ସରକାରଙ୍କ ଚେତନା ନାହିଁ, ସରକାରଙ୍କ ଯଦି ଚେତନା ଥାଆନ୍ତା ପିଲାଙ୍କ ସାଥିରେ ଆଉ ଏତେ ଖରାପ ବାଟକୁ ପିଲାଙ୍କୁ ନେବା ପାଇଁ ସରକାର ଚାହୁଁଛନ୍ତି। ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ସରକାର ଗୋଟେ ଡିଡିମ୍ବ ପିଟିବା ପାଇଁ ଏ ଗୋଟେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଓଡ଼ିଆରେ କେଉଁ ପାଠ୍ୟରେ ପଢ଼ିଆ ହେବ, ଓଡ଼ିଆରେ କ'ଣ ପଢ଼ା ହେବ, ୟାର କୋର୍ସ କ'ଣ, ଏଠି କେତେ ଦିନିଆ ଇଏ ପାଠ ପଢ଼ା ହେବ, କେତେ ବର୍ଷିଆ କୋର୍ସ ଏଗୁଡ଼ାକ, ୟା ଦେହରେ କେଉଁ କେଉଁ ସବଜେକ୍ଟ ରହିବ, କେମିତି ପାଠ, ଇଏ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ଆମମାନଙ୍କୁ ଦେଇନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କିମ୍ବା କର୍ତ୍ତୃପକ୍ଷ କିଏ ସରକାର, ଓଡ଼ିଶା ସରକାର ଏଭଳି କିଛି ଦେଇନାହାନ୍ତି, ଆମେ କିଛି ଜାଣିନାହୁଁ। ଓବିସି ସେ ଆଜି ଭାଙ୍ଗି ତାକୁ ବାଜେଟା ଭାଙ୍ଗି ଦେଇଛେ, ବିନା ପରମିଶନରେ ତାକୁ ସେ ଭାଙ୍ଗି ଦେଇଛି, ତେଣୁ କାହାକୁ ପରମିଶନ ନେଇ ନାହିଁ। ସେଥିପାଇଁ ତାଙ୍କର ଇଞ୍ଜିନିୟର ସାଙ୍ଗେ ତାଙ୍କ କଥାବାର୍ତ୍ତା କରିସାରିଛି ଏବଂ ସେ ଦିନେ 2 ଦିନ ଭିତରେ ଆସିକି ତାର ସମାଧାନ କରିବାକୁ ଚାହିଁଛନ୍ତି। ଏପରିକି ପାଚେରୀ ବି ଭାଙ୍ଗି ଦେଇଛନ୍ତି, ତାଙ୍କ ଯାହା ବି ନେଇନାହାନ୍ତି ଆମଠୁ, ଆମେ ତାଙ୍କୁ ଦେଇନେ କିଏ ଆମଠୁ ସେ ବି ନେଇନାହାନ୍ତି। କାହା ଭରସାରେ ଚାଲିଛି ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏକଥା କାହାକୁ ଜଣା ନାହିଁ। ମୂଳ ସମସ୍ୟା ସମାଧାନ ପୂର୍ବରୁ ଅତ୍ୟନ୍ତ ତରବରିଆ ଭାବେ ଉଚ୍ଚଶିକ୍ଷା ବିଭାଗ କେବଳ କାଗଜପତ୍ରରେ ବିଶ୍ୱବିଦ୍ୟାଳୟ ଚଳାଇବାକୁ ପ୍ରୟାସ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।